हेलो मैं तू सତରେ ଯାଇତେ କହୁଛୁ ସେ ନାଗୁଣୀ ପାଖକୁ। ମୁଁ ତ ସେ କଥା ଭାବିଲା ବେଳକୁ 1 2 ମୁତି ପକେଇମି ନା କ'ଣ ମୁଁ ବୁଝିପାରୁନି। ପ୍ୟାଣ୍ଟରେ ହଗି ମୁତି ପକେଇ ବାବା ବାବା ମୋତେ ବହୁତ ଡର ଲାଗୁଛି। ଏ ବାପା ତମେ କାହିଁକି ଏତେ ଡରୁଛ? ଆରେ ମୋ ପରା ସେ ସାଙ୍ଗ, ସିଏ ମୋର ସାଙ୍ଗ ହେଇଯାଇଛି। ତମେ ଜାଣିପାରୁନ, ତାର ମୋର ବହୁତ ଭଲ ସମ୍ପର୍କ। ତମେ ଗଲା ମାନେ କିଛି ଅସୁବିଧା ହବନି। ତମେ ଚାଲ ନା, ଚାଲ। ମୁଁ ସବୁ ଜାଣିଛି ଯେ ମା, ହେଲେ କ'ଣ କରିବି ସେ କଥା ଭାବିଲା ବେଳକୁ ତମର ହକ ମତ ବନ୍ଦ ହେଇଯାଉଛି। ଆଉ ଏ ଯେଉଁ ମୁଣ୍ଡ ଆଡ଼ୁ ମଣିଷ ନାଙ୍ଗୁଡ଼ ଗୋଟେ ସାପରକ ଦେଖାହେଉଛି, ମୋର କ'ଣ ଅବସ୍ଥା ରହୁଛି ତାକୁ ଦେଖିକି। ଆଉ ମୁଁ ପାଗଲା ହଉ ଚାଲ ଯିବା, ତୁ ଏତେ ଏତେ କହୁଛୁ ଯିବା ଆଉ, ଚାଲ ଚାଲ ଚାଲ। ଇ ବାପା, ଇ ତମେ କ'ଣ ଲାଷ୍ଟ ଏ ଭୁଜାଲିଟା ଏଡ଼େ ବଡ଼ଟା ନେଇକି ଆସିଛ? ମୁଁ ତ ଭାବିଲି ତମେ ଗୋଟେ କ'ଣ ଫୁଲ ଫୁଲ ନେଇକି ଆସିବ। ମୋତେ ଦେଖୁନ, ମୁଁ କେତେ ଲେମ୍ବୁ ସରବତ ନେଇକି ଆସିଛି, ସେ ଟିକେ ପିଇବ। ଜଳ ଦେବି କ'ଣ ହେଲା? ସେ ପୁରା ଲେମ୍ବୁ ସରବତ ପିଇତେ ବହୁତ ଭଲ ପାଏ, ସେଥିପାଇଁ ମୁଁ ଟିକେ ନେଇକି ଆସିଛି। ଏବେ ଆମେ ଜଙ୍ଗଲ ପହଞ୍ଚି ଯିବା ହେଲା। ଏ ଭୁଜାଲି ଲୁଚେଇ ଦିଅ, ମୁଁ ମରିଯିବି। ଆରେ ମୁଁ ଜାଣିପାରୁନୁ, ମୁଁ ଜଙ୍ଗଲ ଭିତରକୁ ଆମେ ଉପରେ ଯାଉଛେ। ଆଉ ସେଠି କ'ଣ ବାହାରିବ କ'ଣ ନାହିଁ। ଆଉ ସିଏ ସିନା ତୋ ସାଙ୍ଗ, ଆଉ ଜଙ୍ଗଲ ସାରା ଜନ୍ତୁ କ'ଣ ତୋ ସାଙ୍ଗ? ଆଉ ବୁଝାଲି ସେଇଥିପାଇଁ ମୁଁ ନେଇଛି ନା, ଆଉ ବୁଝିପାରୁନୁ। ହେ ବାବା ଲୋ, ହେ ବାବା, ମୁଁ କହୁଥିଲି ନା ଏ ଜଙ୍ଗଲରେ ବାହାରିବ କ'ଣ କ'ଣ। ଏ କୁଞ୍ଜିଟା ଝିଅ, ତାକୁ ଭୁଜାଲି ପେଲି ଦେମି ନା। ଏଟା ଗୋଟେ କିଏଟା ବେ, ସିମ୍ପାଞ୍ଜି ନା କ'ଣଟା ଭାଲୁଟା। ମାରି ପକେଇମି, ଭୁଜାଲି ପେଲି ଦେମି, ତୁ ଆଗରୁ ଘୁଞ୍ଚି ଯା। ମାରିଦେମି ନା, ମୁଁ କିଛି ବୁଝିମି। ମାରିଦେମି, ପେଟ୍ରୋଲ ମାରିଦେମି, ଛାତିରେ ମାରିଦେମି, କ'ଣ ତୋର ଡାଡିଟା ଏତେ ହଗରାଟା ନା। ମୋତେ ଦେଖିକି ହଗି ମୁତି ପକେଇକି ଭୁଜାଲିଟା ଧରିକି ଖାଲି ଧରୁଛି ପଟ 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 ହେଇକି। ତୁ ତ ଏତେ ସାହସୀ, ତୋ ଡାଡିଟା କାହିଁକି ଏତେ ହଗରା ବେ? ମୁଁ ବୁଝିପାରୁନି, ଏତେ ହଗରା ଡାଡିଟା ତୋର। ତୁ ଠିକ୍ ଠାକ୍ ଲାଗୁନି। ବଣ ଭିତରଟା ଏଡ଼େଟା ଭୁଜାଲି ଧରି ପଳେଇ ଆସିଛି, ଦେବଲି ତାକୁ ଥରୁଛି ମୋତେ ଦେଖିକି। ପ୍ରଭୁ, ମୁଁ କ'ଣ କରିବି? ହଉ ଆଇଲ ଏତେବେଳେ ସେ ନାଗ ଦେବୀକୁ ଡାକେ ଆଉ। ହଉ ଟିକେ ଅପେକ୍ଷା କର, ମୁଁ ଡାକୁଛି। ହଁ ଏଇ ନାଗ ନାଗୁଣୀ, ଆରେ ବାହାରିଆ, ତାର ଝିଅ ସାଙ୍ଗଟା ଆସିଛି, ଜଲ୍ଦି ବାହାରିଆ, ବହୁତ ଦିନ ପରେ ଆସିଛି। ଆରେ तारा झूम झूम, तारा झूम झूम, तारा झूम झूम झूम, टेने टेने ने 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 ने, टेने ने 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 ने, टेने तारा झूम झूम। आले इतने दिन पहले अच्छी तो सांग। आले ये तुम दादी ताहले सेदिन आंकु देखिकी मत देखी जहाँ थोड़ा थरिले ना, आ किछि कहिमी। से मैं ताको बुझौची, से काहे बुझिबे ना। खाली खंडाटा धरि पट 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 होइचंती। आ कोन करिवि जानिच, मु एबे बहुत विपदरे अछि। मते गोटे राक्षस ना बहुत डरौछ, मु कोन करि। अरे अरे ମୁଁ ଧାଉ ଧାଉ ସେ ରାକ୍ଷସ ପୁଣି ତୁମକୁ ଡରେଇଦେବ। ଆରେ ତ ତଳ ଆଡ଼ୁ ମୁଁ ଫାଡ଼ିଦେମି, ଉପର ଆଡ଼ୁ ଚିରିଦେମି, ମଝି ଆଡ଼ୁ ଘାଣ୍ଟିଦେମି, କ'ଣ କ'ଣ କରିଦେମି। କିସ ଭାବିଛି। ମୁଁ ଗୋଟେ ଝିଅର ବାପା ଯେ, ମୁଁ କେତେ ସାହସୀ ଜାଣିନାହାନ୍ତି କେହି। ସେ ରାକ୍ଷସ ନାଁଟା କୁହ, ତା ଦାନ୍ତ ମାନ୍ତ ଭାଙ୍ଗି ଦେଇକି ଶିଳି ତାର ଛେଚିକି ତା ନାଙ୍ଗୁଡ଼କୁ କାଟିକି ଜିରା ଲଙ୍କା ଗୁଣ୍ଡରେ ଭାଜିକି ମୁଁ ତୁମକୁ ଆଣିକି ସସ୍ ପକେଇ ଆଣିଦେମି। ଚେନିନି ମୋତେ। ମାରିଦେମି, ଫାଡ଼ିଦେମି, ଚିରିଦେମି, କ'ଣ ନାହିଁ କ'ଣ କରିଦେମି। ବାବା